ନମସ୍କାର ବନ୍ଧୁମାନେ, ଆଜି ଆମେ ପ୍ରଭୁ ଜଗନ୍ନାଥଙ୍କ ବଣଭୋଜି ବେଶ ବିଷୟରେ ଜାଣିବା, ଯାହା ପ୍ରଭୁ କୃଷ୍ଣଙ୍କ ବୃନ୍ଦାବନ ଲୀଳାରୁ ପ୍ରେରିତ। ଏକ ଦିନ କୃଷ୍ଣ ତାଙ୍କ ସାଙ୍ଗମାନଙ୍କ ସହ ବନକୁ ଖାଦ୍ୟ ଧରି ଯାଉଥିଲେ। ସେ ଏକ ଗଛ ମୂଳରେ ବସି ସାଙ୍ଗମାନଙ୍କ ସହ ବିଶ୍ରାମ ନେଲେ। କୃଷ୍ଣ ସାଙ୍ଗମାନଙ୍କ ସହ ମିଶି କି ହସଖୁସିରେ ଭୋଜନ କଲେ। ଭୋଜନ କରିସାରିବା ପରେ କିଛି ସମୟ ବିଶ୍ରାମ ନେଲେ। ତାପରେ ସେ ସାଙ୍ଗମାନଙ୍କ ସହ ମିଶିକି ଖେଳିଲେ। ପ୍ରଭୁ ଜଗନ୍ନାଥଙ୍କ ବଣଭୋଜି ବେଶ କୃଷ୍ଣଙ୍କ ଏହି ବଣଭୋଜି ଲୀଳାକୁ ପ୍ରଦର୍ଶନ କରେ ଓ ଭକ୍ତମାନଙ୍କୁ ସରଳତା ଓ ଆନନ୍ଦର ସ୍ମୃତି ଦେଉଛି। ଏହି କାହାଣୀ ଆମକୁ ଶିଖାଏ ଯେ ସରଳ ଜୀବନ ବ୍ୟତୀତ କରିବା, ଅନ୍ୟମାନଙ୍କ ସହ ହସଖୁସିରେ ରହିବା ଓ ଛୋଟ ଛୋଟ ମୁହୂର୍ତ୍ତରେ ଆନନ୍ଦ ଖୋଜିବା ପ୍ରଭୁ କୃଷ୍ଣଙ୍କ ଭଳି। ଯଦି ଆପଣଙ୍କୁ ଆମର ଏହି ଗପଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ, ସେୟାର କରନ୍ତୁ। ଏହିପରି ମହାପ୍ରଭୁଙ୍କ ବେଶ କଥା ଜାଣିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।